ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନିଦରେ କେଉଁ ସ୍ୱପ୍ନ ଦେଖିଲେ ଆଗକୁ ଆପଣ ଧନୀ ହୋଇପାରିବେ? ରାତିରେ ଶୋଇବା ସମୟରେ ବହୁ ପ୍ରକାର ସ୍ୱପ୍ନ ଆମେ ଦେଖିଥାଉ। ଯାହା ଦୈନନ୍ଦିନରେ ଘଟୁଥାଏ, ତାହାକୁ ଆମେ ସ୍ୱପ୍ନ ସାହାଯ୍ୟରେ ଦେଖିଥାଉ। ହେଲେ ବେଳେ ବେଳେ ଜୀବନରେ ନ ଘଟୁଥିବା ଜିନିଷକୁ ଆମେ ସ୍ୱପ୍ନରେ ଦେଖିଥାଉ। ତାହାର କାରଣ କଣ, ସେହି ସ୍ୱପ୍ନ ଆମ ପାଇଁ ଶୁଭ କି ଅଶୁଭ, ତାହା ଭଲ ଭାବେ ଜାଣିବା ଆମର କର୍ତ୍ତବ୍ୟ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଜୀବନରେ କୌଣସି ଘଟଣା ଘଟିବା ପୂର୍ବରୁ କିଛି ନା କିଛି ସଂକେତ ଆସିଥାଏ। ତେବେ ରାତିରେ ଶୋଇବା ସମୟରେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆଗକୁ କଣ ହବ, କିଛି ସ୍ୱପ୍ନ ଇଶାରା ଦେଇଥାଏ ବାସ୍ତବ ଜୀବନରେ। ତାହା ମଧ୍ୟରୁ କେତେକ ଶୁଭ ଓ କେତେକ ଅଶୁଭ ହୋଇଥାଏ। ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ କିଛି ସ୍ୱପ୍ନ ଦେଖିବା ଦ୍ୱାରା ଆପଣ ଭବିଷ୍ୟତରେ ଧନୀ ହୋଇପାରନ୍ତି। ସ୍ୱପ୍ନ କଥାକୁ ଆସିବା, ଆପଣ ଯଦି ଚଢ଼େଇମାନଙ୍କୁ ଉଡୁଥିବାର ସ୍ୱପ୍ନ ଦେଖୁଥିବେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କ ଅଧା ରହିଯାଇଥିବା କାମ ପୁରା ହେବାକୁ ଯାଉଛି। ଖାଲି ଏତିକି ନୁହେଁ, ଆପଣ ଏମିତି ଏକ ବ୍ୟକ୍ତିବିଶେଷଙ୍କ ସହ ଭେଟିବାକୁ ଯାଉଛନ୍ତି, ଯିଏ ଆପଣଙ୍କ ମାର୍ଗଦର୍ଶକ ହେବ। ଏହା ସହ ଏହି ସ୍ୱପ୍ନ ଦେଖିଲେ ଧନ ଓ ଆୟୁର ମଧ୍ୟ ବୃଦ୍ଧି ଘଟିଥାଏ। ଏହାଛଡ଼ା ସ୍ୱପ୍ନରେ ଭଅଁର ଦେଖିଲେ ତାହାକୁ ଅଶୁଭ ମନାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଫୁଲ ଉପରେ ଭଅଁର ବସିଲେ ତାହା ଏକ କଳାପୋକ ହିସାବରେ ଦେଖାଯାଇଥାଏ। ଏହା ସ୍ୱପ୍ନରେ ଆସିବା ଅର୍ଥ ହେଉଛି ଆପଣଙ୍କ ଜୀବନରେ ନକାରାତ୍ମକ ଚିନ୍ତା ମାଡ଼ି ଆସୁଛି। ଏହା ସହ ଭବିଷ୍ୟତରେ ଆପଣ କଠିନ ଯାତ୍ରା କରିବାକୁ ଯାଉଛନ୍ତି। ତା ସହ ଜୀବନରେ ବହୁ କ୍ଷତି ହେବାକୁ ଯାଉଛି। ଯଦି ଆପଣ ଏହି ସ୍ୱପ୍ନ ଦେଖନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଜ୍ୟୋତିଷଙ୍କ ପାଖକୁ ଯାଇ ଏହାର ପ୍ରତିକାର ରାସ୍ତା ବାହାର କରିବା ସହ ଠାକୁରଙ୍କ ଆରାଧନା ମଧ୍ୟ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।